ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ସୁସୁଡ଼ା ଅନୁଗୋଳକୁ ବାସ୍ତୁ ଭିଜିଟ୍ରେ ଆସିଛୁ। ଏଇ ସାର୍ଙ୍କର ନୂତନ ଘର ହେବ। ଭୂମି ପରୀକ୍ଷା ଏଠି କରାଯାଇଛି। ଲ୍ୟାଣ୍ଡ ଏନର୍ଜି, ନାଡ଼ି, ସ୍ୱର ବିଜ୍ଞାନ ଏବଂ ଜଳତତ୍ତ୍ୱ ପରୀକ୍ଷାରେ ଏଇ ଜମି ଅତି ବଢ଼ିଆ ଅଛି। ସାମାନ୍ୟ ଦୋଷ ଲାଗି ଏଠି ତାର ରେମିଡ଼ି ମଧ୍ୟ କରାହେଇଛି, ପ୍ରତିକାର। ତାପରେ ପୁନର୍ବାର ଜଳ ପରୀକ୍ଷା କଲା ପରେ ପଜିଟିଭ୍ ଆସିଛି। ନେକ୍ସଟ ଆସିଛି, ସାର୍ଙ୍କର ରିକ୍ୱାରମେଣ୍ଟ ଅଛି ଗୋଟେ ସିମ୍ପଲ୍ 2 BHK floor plan, ଅତି ସିମ୍ପଲ୍, ଯେଉଁଟାକି ଉପର ଫ୍ଲୋର୍ ମଧ୍ୟ ସେ ରେଣ୍ଟ ଦେଇପାରିବେ। ତେବେ ଜାତକ ବିଚାର ପରେ ଚତୁର୍ଥର ଅଧିପତି ଗ୍ରହ ବୁଧ ଗ୍ରହ ବଳବାନ ଏବଂ ସୂର୍ଯ୍ୟ ବା ରବି ମହାଗ୍ରହ ବଳବାନ ଥିବା ହେତୁ ଏହି ଘରେ ଉତ୍ତର ଦିଗରେ ମୁଖ୍ୟ ଦ୍ୱାର ଏବଂ ପୂର୍ବ ଦିଗରେ ମୁଖ୍ୟ ଦ୍ୱାର ଦିଆହେଇଛି। ପ୍ରପର ଅଗ୍ନିକୋଣ, ପ୍ରପର ଐଶାନ୍ୟ କୋଣକୁ ଧ୍ୟାନ ରଖିକି ଠାକୁର ଘର ଏବଂ ଆମର କିଚେନ୍ ପ୍ଲାନ୍ କରାହେଇଛି। ବେଡରୁମ୍ ଆଉ ଟଏଲେଟ୍ ପୋଜିସନ୍ ପ୍ରପର ବାସ୍ତୁ ହିସାବରେ ରଖାଯାଇଛି। ତେବେ ଗୋଟେ ଘର କରିବା ପୂର୍ବରୁ ମାଟି ପରୀକ୍ଷା, ତାପରେ ପ୍ରପର ଫ୍ଲୋର୍ ପ୍ଲାନ୍ କରି ଯଦି ଆପଣ ଘର କରୁଛନ୍ତି, ନିଶ୍ଚିତ ରୂପେ ଘରଟି ବାସ୍ତୁ କ୍ଲିଅର ହେଇପାରିବ ଏବଂ ଆମର ସ୍ୱାସ୍ଥ୍ୟ, ଧନ, ସମ୍ମାନ, ଉନ୍ନତି ଆସିପାରିବ। ଘର ଥରେ କମ୍ପ୍ଲିଟ୍ ହେଲା ପରେ ସେ ଘରେ ପ୍ରତିକାର ବହୁତ ଲାଗେ। କୌଣସି ପ୍ରତିକାର ମଧ୍ୟ 100% କାମ କରେ ନାହିଁ, କିନ୍ତୁ କିଛି ମାତ୍ରାରେ ସଲ୍ୟୁସନ୍ ହେବ ଲାଗି ଆମେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିବା, ରେଜଲ୍ଟ ଆସିବ ନାହିଁ। ତେଣୁକରି ନୂତନ ଘର କଲାବେଳେ ପ୍ରଥମରୁ ଯଦି ଆପଣ ବାସ୍ତୁ ହିସାବରେ ଯଦି ଘର କରୁଛନ୍ତି, ଘର କମ୍ପ୍ଲିଟ୍ ସୁରୁଖୁରୁରେ ହେବ ଏବଂ ଆମର ଜୀବନ ସୁଖମୟ ହେଇପାରିବ। ଧନ୍ୟବାଦ, ଜୟ ଜଗନ୍ନାଥ।